ଦାରୁଧିପତା ଶବରଙ୍କ ଠାକୁର ହେଉଛନ୍ତି ମହାପ୍ରଭୁ। କାଳିଆ ସାନ୍ତ ଜ୍ୱରରେ ପ୍ରକମ୍ପିତ ହେଉଛନ୍ତି। ଠାକୁରଙ୍କ ଦେହ ଖରାପ ଶୁଣିବା ପରେ ତାଙ୍କର ସେବକମାନଙ୍କ ମନ ଅଥୟ। ସେମାନେ କଣ ଚୁପ୍ ରହିପାରିବେ? ଶବର ବା ବିଶ୍ୱବାସୀମାନେ ଚୁପ୍ ବସିବେ କେମିତି? ପାରମ୍ପରିକ ପୋଷାକ ପରିଧାନ କରି ବନଜାତ ସାମଗ୍ରୀ ଔଷଧୀୟ ଚେରମୂଳି ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ସୁଦୂର ରାୟଗଡ଼ା, କୋରାପୁଟ ଓ ଗଜପତି ଜିଲ୍ଲାର 1200 ଶବର। ବନଜାତ ସାମଗ୍ରୀ ସୁଆଁ, ଘାଣ୍ଟିଆ, ଜହ୍ନା, ମାଣ୍ଡିଆ, କାଙ୍ଗୁ, ଧାନ, ଜାମୁକୁଳି, ହରିଡ଼ା, ବାହାଡ଼ା, ସପୁରୀ, ପିଜୁଳି, ପଣସ, ଖଜୁରୀ, ଆମ୍ବ, କଦଳୀ ଧରି ଅତି ଭକ୍ତି ଓ ନିଷ୍ଠାର ସହ ସେମାନେ ଆସିଛନ୍ତି। ପ୍ରଥମ ଥର ପାଇଁ ଶବର ସମାଜ କଲ୍ୟାଣ ସମିତି ତରଫରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସେବା ଓ ସମର୍ପଣ ଯାତ୍ରା ବଡ଼ଦାଣ୍ଡରେ ପଟୁଆରରେ ଫଳ ମୂଳ ସହ ସୋରିଷ, ମହୁ, ରାଶି ତେଲ, ଝୁଣା, ଚନ୍ଦନ, କାଠ, ଧାନ, ଚାଉଳ ଇତ୍ୟାଦି ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଶବର କଲ୍ୟାଣ ସମିତିର ହଜାରରୁ ଊର୍ଦ୍ଧ୍ୱ ସଦସ୍ୟ ଏନେଇ ପ୍ରଭୁଙ୍କ ପାଖରେ ଏହି ସବୁ ଜିନିଷ ସମର୍ପିତ କରିଛନ୍ତି। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାକୁ ନେଇ ଗଠିତ ଶବର ସମାଜ କଲ୍ୟାଣ ସମିତି ତରଫରୁ ଏହି ଭୋଗ ସବୁକୁ ବିଶ୍ୱାସ ବସୁ ବିନାୟକ ଦାସ ମହାପାତ୍ରଙ୍କ ଜରିଆରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ମହାପ୍ରଭୁ ହେଉଛନ୍ତି ଶବରଙ୍କ ଦେବତା, କିନ୍ତୁ କ୍ରମେ ଶ୍ରୀମନ୍ଦିରରେ ବିରାଜିତ ହୋଇ 56 କୋଟି ଭୋଗ ଖାଉଛନ୍ତି ପ୍ରଭୁ। ତେଣୁ ଏହି ଫଳ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇ ମହାପ୍ରଭୁଙ୍କ ନିଜ ଶ୍ରଦ୍ଧା ଅର୍ପଣ କରିଛୁ ବୋଲି ଭାବବିହ୍ୱଳ ହୋଇ ପ୍ରତିକ୍ରିୟା ରଖିଛନ୍ତି ସମିତିର ସଭାପତି। ପ୍ରଥମ କରି ମହାପ୍ରଭୁଙ୍କ ସହ ଏହି ସେବା କରିବାକୁ ଯୋଡ଼ି ହେଉଛୁ, ପରେ ଏହି ସେବା ପ୍ରତିବର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ସେପଟେ ଏହି ଫଳମୂଳ ଔଷଧ ସବୁକୁ ଅଣସାର ଗୃହକୁ ପଠାଇ ଦିଆଯାଇଛି। ରାୟଗଡ଼ା, ଗଞ୍ଜାମ, ଗଜପତି ଆମର ଯେତେକ ଶବର ଆଦିବାସୀ ଭାଇମାନେ ଭଉଣୀମାନେ ସମସ୍ତେ ଜଗନ୍ନାଥ ଠାକୁରଙ୍କୁ କିଛି କିଛି ଶସ୍ୟ ସମ୍ପଦ ଆଉ ପ୍ରଦାନ କରିବାକୁ ଆସିଛୁ। ସେଥିମଧ୍ୟରେ ଆମେ ଆସି ଜାମୁକୋଳି, ସପୁରୀ, ଆମ୍ବ, ଜାମ୍ବ, ତା ସହିତ ଧାନ, ମାଣ୍ଡିଆ, ମୁଗ, ବିରି ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦ ଆମେ ଧରିକି ଆସିଛୁ ଠାକୁରଙ୍କୁ ଆଉ ଅର୍ପଣ କରିବୁ ବୋଲି। ସାର୍ କେତେ ଲୋକ ଆସିଛନ୍ତି ଆପଣମାନେ? ସାର୍ ଆମେ ଆସିଛୁ ପ୍ରାୟ 1200-1300 ଲୋକ ଆସିଛୁ ସାର୍। 3ଟା ଜିଲ୍ଲାର 1200-1300 ଲୋକ ଆସିଛୁ ସାର୍। ଆଚ୍ଛା, ଆପଣ କିଛି ସାର୍ ଏଇଟା ଗୋଟେ ଆମର ଭାଗ୍ୟ ସାର୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା 19।